ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଝିଅର, ଆମର ଝିଅର ବର୍ଥଡ଼େ ଥିଲା, ସେଥିପାଇଁ ଆମେ ସଜାବଟ କରୁଥିଲୁ। ଦେଖ, ମୋ ଭାଇର ଗୋଟେ ହାତ ପାଉନି ଆଉ ମୋ ସ୍ୱାମୀ ସେ ବି ଅନେଇଛନ୍ତି। କ୍ୟାମେରାରେ ମୁଁ ଆସୁଛି ତ ସେଥିପାଇଁ ସେ ଠିକ୍ ସେ ଅନେଇଛନ୍ତି। ଆଉ ମୁଁ ମୋର ହାତ ଟୋଟାଲି ହିଁ ପାଉନି। ସେମାନେ ଦୁଇ ଜଣ ଚେୟାର ପକେଇକିନା ପୁରା ରେଡ଼ି କରିବାକୁ ପୁରା ଠିଆ ହେଇ ପଡ଼ିଲେ। କାରଣ ମୋର ତ ହାତ ପାଉନି, ମୁଁ ତଳେ ଠିଆ ଖାଲି ବେଲୁନ୍ ଟିକେ ଟେକୁଥିଲି ଟିକେ। ଆଉ ଇଏ ହେଉଛି ମୋ ଭାଉଜର ଭଉଣୀ, ମାନେ ମୋ ସାନ ଆମ ଭାଉଜ ରାଣୀଙ୍କର ସିଷ୍ଟର। ଇଏ ବି ତାଙ୍କ ଭାଇ, ବହୁତ ଭଲ ଦୁଇ ଜଣ। ଏଇଟା ମୁଁ ଭିଡ଼ିଓରେ ବୋଲି କହୁନି, ରିଏଲି ସତରେ ସେମାନେ ବହୁତ ଭଲ। ଆଉ ଆମର ରୋଷେଇବାସ ଚାଲିଛି, ଆମ ଗଧ ଭାଇ ବି ସେଠି ଅଛି। ଆମ ଡେକୋରେଟ୍ଟା କେମିତି ହେଇଛି ପ୍ଲିଜ୍ ଲାଇକ୍ କରି ଟିକେ କହିବେ, କମେଣ୍ଟ କରିବେ, ମାନେ ସେୟାର ବି କରିବେ। ମୋ କୁନି ଝିଅର ଏଇଟା ଆମର ଫାଷ୍ଟ ବର୍ଥଡ଼େଟା। ଆଉ ଏମାନେ ହେଉଛନ୍ତି ମୋ ମାଇଁ ମାନେ। ଦେଖନ୍ତୁ ଏମାନେ କ'ଣ ହେଉଛନ୍ତି। ବହୁତ ଦୁଷ୍ଟାମି କରୁଥିଲେ ଏଇ ଘରେ ରହିକିନା, ମାନେ ଶୋଇଥିଲେ। ବଡ଼ ମାଇଁ ଆମର ଶୋଇପଡ଼ିଥିଲେ। ତିନି ମାନେ ଗ୍ରୁପ୍ ହେଇ ଗୋଟେ ମାଳି କିଣି ଦେଇଛନ୍ତି। ମୋ ମାଉସୀ କିଣି ଦେଇଥିଲା। ଏ ହେଉଛି ମୋ ମଝିଆ ମାଉସୀ, କିଣି ଦେଇଛି ସମସ୍ତଙ୍କ ପାଇଁ। ସାନ ମାଉସୀ, ମୋ ମାଉସୀ ମାନେ ବି ବହୁତ ଭଲ। ମାଳି କିଣି ଦେଇଛନ୍ତି ତ ସେମାନେ ଆଗକୁ ପକେଇ ମାଇଁ କହୁଛନ୍ତି, ଆମର ମାଇଁ ସାନ ମାଇଁ କହୁଛନ୍ତି ଆଗକୁ ପକାଉ, ଆମ ଦେଖିବେ ମାଳି ସମସ୍ତେ। କ'ଣ କହିବି ସେଇଟା, ମୋ ମାଇଁ ବହୁତ କମେଡ଼ି କରନ୍ତି। ଆଉ ଏଇଠି ମୁଁ ଆସିଗଲି, ସଜାବଟ ହେଇଯାଇଛି, ଡେକୋରେଟ୍ ପୁରା କମ୍ପ୍ଲିଟ୍। କେମିତି ଲାଗୁଛି? ମୁଁ ଟିକେ ସଜ ହେଇ ପଡ଼ିଥିଲି ମୋ ଶାଢ଼ୀ ସହ, ମାନେ କେମିତି ମୁଁ ଲାଗୁଛି ହେଇଛି, ଠିକ୍ ଲାଗୁଛି ତ? ତାପରେ ମୁଁ ପଳେଇ ଯିବି ଏବେ ମୋ ଝିଅ ପାଖକୁ ଷ୍ଟେଜ୍କୁ ଆଣିବା ପାଇଁ। ଡେକୋରେଟ୍ଟା ସଜା ହେଇଛି, ମୁଁ ଟିକେ ଦେଖେଇଦେଲି। ମୁଁ ବି ନିଜେ ଟିକେ ଷ୍ଟାଇଲ୍ ମାଟେ ଦେଖେଇଲି। ସେମିତି କିଛି ନାହିଁ ବ, ମୁଁ ସିମ୍ପଲ୍ ଥିଲି, ମୁଁ ଏମିତି କହିଦେଲି, don't mind. ଆଚ୍ଛା, ଏବେ ଚାଲ ଚାଲ, ମୋ ଝିଅକୁ ଟିକେ ମୁଁ ନେଇ ଆସି ଷ୍ଟେଜ୍କୁ, ଆପଣ ଦେଖିବେ ଅଛି ଏଇଠି। ଏବେ ଆମ ଷ୍ଟେଜ୍କୁ ଆସିବେ ମୋ ମେନ୍ ହିରୋଇନ୍, welcome କରିବା ତାକୁ। ଏ welcome କ'ଣ କରିବା, ଏଇଠି ମୋ ମାଇଁ ପଳେଇ ଆସିଲେ। ଦେଖ, ମୋ ମାଇଁ ଶୋଇକିନା ମୁହଁ ଫୁହଁ ବୁଲେଇକିନା ପଳେଇ ଆସିଲେ। ମୁଁ ଭାବିଲି କି ମୋ ଝିଅ ଆସିବ ବୋଲି, ଏଣ୍ଟ୍ରି କଲେ ମୋ ମାଇଁ ଆଉ ମୋ ସାନ ମାଇଁ, ଖାଲି ତ ଫଟୋ ଉଠିବା ପରେ ରହିଛନ୍ତି। ଦେଖ, ଆମ ହିରୋଇନ୍ ଏବେ ରେଡ଼ି ହେଇଯାଇଛନ୍ତି। ସକାଳୁ ଏପର୍ଯ୍ୟନ୍ତ ଡ୍ରେସ୍ ପରେ ଡ୍ରେସ୍, ଡ୍ରେସ୍ ପରେ ଡ୍ରେସ୍ ବଦଳି ଚାଲିଛନ୍ତି। ଏଇଟା ଲାଷ୍ଟ ଡ୍ରେସ୍ ଥିଲା। ବହୁତ ଟାୟାର୍ଡ଼ ହେଇଯାଇଛି, ରିଜିଡ଼ି ବି ହେଉଛି, ଟେନସନ୍ ହେଇଗଲାଣି, କ'ଣ ପାଇଁ ମୋତେ ଖାଲି ଡ୍ରେସ୍ ବଦଳୁଛନ୍ତି। ହଁ, ଦେଖ, ଆମ ହିରୋଇନ୍ ଏବେ ଏଣ୍ଟ୍ରି କଲେ, ତା କୁନି କୁନି ପାଦରେ ଏଣ୍ଟ୍ରି କଲେ ଷ୍ଟେଜ୍କୁ। ଅନଉଛି ସମସ୍ତଙ୍କୁ, କେତେ ସାରା ଲୋକ ଅଛନ୍ତି, ପଲଟି ପଡ଼ିବ। ତ କେକ୍ କଟା ବେଳେ ଦେଖ, ସବୁ ମାନେ ଛୋଟ ଛୋଟ ଛୁଆମାନେ ବି ତ ପଳେଇ ଆସିଲେ ନେବା ପାଇଁ। ସେ ଏବେ ଷ୍ଟେଜ୍ ଯିବ କେକ୍ କାଟିବା ପାଇଁ। ଦେଖ, କେକ୍ କ'ଣ କାଟିବ, କେକ୍ ଭିତରେ ଖାଲି ଗୋଡ଼ ପୁରିବା ପାଇଁ ବାହାରିବ। ଦେଖ, କେକ୍ କଟା ସରିଛି। ସେ ଖାଲି କେକ୍ ଆମ୍ପୁରିବ, ମୋତେ ଦିଅ, ମୁଁ ଖାଇବି, ମୁହଁରେ ବୋଳିବି। ତ ଖାଇବନି, କ'ଣ କରିବି? ଦେଖ, ତା ମାଆକୁ ନେଇ ଖୁଆଇଲା। କେତେ ବହୁତ ସ୍ମାର୍ଟ ସେ ଆଉ ବହୁତ ସୁଇଟ୍। ଦେଖ, ତା ପିଇସି ମାଆଟା ଅଛି ଟିକେ, ମୁଁ ବିଚାରାଟା ଭାବିବା କଥା ନା ନାଇଁ, ମୋତେ ଟିକେ ଖୁଆଇବା କଥା, ସେସବୁ ନାହିଁ। ହଁ, ଏଇଠି ତା ମାମୁଁ ଆଉ ଦାଦା ଟିକେ ଫୁଲେଇକି ଷ୍ଟାଇଲ୍ ମାରି ଦୁଇ ଜଣ ଟିକେ କାଟିଦେଲେ। ଆଉ ମୁଁ ଟିକେ ସାଇଡ଼୍ରେ ଥିଲି। ଏନିୱେ, କିଛି ନାହିଁ। କେକ୍ କାଟିବା ଆମ ଝିଅ କୁନି ବି ଅଛି ନା, ସେଥିପାଇଁ ସେ କାଟିପାରିବନି। ଆଉ ବଡ଼ ହେଲେ ସେ କାହାକୁ ହାତ ମାରିବ କି, ଏକା ଏକା କାଟି ପକେଇବ। କେକ୍ କଟା ସରିଯିବ ଏବେ, ସମସ୍ତେ ବି ପଳେଇବେ, ମାଇଁ ହେରିକା ସମସ୍ତେ ଘରକୁ ବି ପଳେଇବେ, ବାକି ମୁଁ ରହିଯିବି। ମୁଁ ଦିନେ ଦୁଇ ଦିନ ପରେ ଯିବି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।